କାଲକୁଲେଟରରେ ଏଥିରେ ଆମେ ତିନି ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟା ଯୋଗ ବିୟୋଗ କରିପାରିବା। ଦେଖନ୍ତୁ ଆମେ 164ରେ 108 ଯୋଗ କରିବା। ଏକ ଗୋରେ ଚାରି ଅଛି ଆମେ ଚାରି ଏକ ଗୋରେ ଚାରି ଅଛି ଆମେ ଚାରିକୁ ଯିବା। 1 2 3 4 ଦଶକ ଗୋରେ ଛଅ ଅଛି ଆମେ ଛଅକୁ ଯିବା। 1 2 3 4 5 6 ସତକ ଘରେ 8 ଅଛି ଆମେ 8କୁ ଯିବା। 1 2 3 4 5 6 7 8 ଏବେ ଏହାକୁ 108ରେ ଯୋଗ କରିବା। ଦେଖନ୍ତୁ ଏକ ଘରେ 8 ଅଛି ଆମେ 8 ଆଗକୁ ଯିବା। 1 2 3 4 5 6 7 8 ଯେହେତୁ ଇଏ ଶୂନ କ୍ରସ୍ କଲା ଇଏ ଗୋଟେ ଆଗକୁ ଆସିବ। ଦଶକ ଘରେ ଶୂନ ଅଛି ଆଗକୁ ଯିବାର ନାହିଁ। ଏଠି ଦେଖନ୍ତୁ ଶତକ ଘରେ 1 ଅଛି 1 ଆଗକୁ ଆସିବା। ଏହାର ଯୋଗ ପଡ଼େ ଏହିପରି ଭାବେ ଆମେ ବିୟୋଗ ମଧ୍ୟ କରିପାରିବା। ଦେଖନ୍ତୁ ଏକକ ଘରେ 4 ଅଛି ଆମେ 4କୁ ଯିବା। 1 2 3 4 ଦଶକ ଘରେ 2 ଅଛି ଆମେ 2କୁ ଯିବା। ଶତକ ଘରେ 5 ଅଛି ଆମେ 5କୁ ଯିବା। ଏବେ ଏହାକୁ ବିୟୋଗ କରିବା। ଯୋଗ କଲେ ଆଗକୁ ଆସିବ, ବିୟୋଗ କଲେ ପଛକୁ ଯିବ। 306ରେ ବିୟୋଗ କରିବା। ଏକ ଘରେ 6 ଅଛି ଆମେ 6 ପଛକୁ ଯିବା। 1 2 3 4 5 6 ଯେହେତୁ ଇଏ ଶୂନ କ୍ରସ୍ କଲା ଇଏ ଗୋଟେ ପଛକୁ ଆସିବ। ଶତକ ଘରେ 3 ଅଛି ଆମେ 3 ପଛକୁ ଯିବା। 1 2 3 ବିୟୋଗ ପଡ଼।